ତ କଲ୍ଟା ଯିବା ହେତୁ ଦେଖିଲୁ ଏଇଟା ଯେ ବହୁତ କ୍ରିଟିକାଲ୍ ଥିଲା ଅଣସିରିଆ କୂଅଟା। ତା ଭିତରେ ପଶିଲା ପରେ ଜଣାପଡ଼ିଲା ଯେ ନନ୍ଦ କିଛି ଅଂଶ କୂଅ ଭିତରୁ ତଳୁ ତଳୁ ଖସି ଯାଇଛି, ଭାଙ୍ଗି ଯାଇଛି। ତାପରେ ଭୟ ଲାଗୁଥିଲା ଆମକୁ, ଟିକେ ଟିକେ ନନ୍ଦ ଖସି ଖସି ଆସୁଥିଲା, ସେଥିପାଇଁ ବହୁତ ଡିଫିକଲ୍ଟ ଥିଲା ଉଦ୍ଧାର କରିବାରେ। କୌଣସି ଲୋକ ପକେଇକି ତାଙ୍କୁ ଉଠେଇ ହେବନି ବି, ସେସବୁ ତାଙ୍କ ଛାତି ଆଉ ପେଟ ବାନ୍ଧିକି ତାଙ୍କୁ ରେସ୍କୁ ଠିକ୍ ଭାବରେ କଲୁ ଆଉ। ଆଉ ସେଇଟା କେମିତି କ'ଣ ପଡ଼ିଲେ ସେଇଟା ଜାଣିଛନ୍ତି? ଲୋକମାନେ କହୁଥିବେ ପାଖରେ କେମିତି କ'ଣ ପଡ଼ିଲେ କି କେମିତି କ'ଣ ଗଳି ପାଇଲେ, ସେ କେମିତି କ'ଣ କରୁଥିଲେ? ତାଙ୍କ ବିଷୟରେ ତ ବହୁତ କିଛି ଜାଣିନୁ ଆମେ, ଗଲାପରେ ଯେତିକି ଶୁଣିଲୁ ଯେ ସେ ପାଣି ବାହାର କରୁଥିବା ସମୟରେ ଖସି ପଡ଼ିଥିଲେ ଲୋକ, ଏଇଟା ଲୋକ କହିଲେ। ତାପରେ କେମିତି କ'ଣ ପଡ଼ିଥାଏ ଆମେ ଜାଣିପାରୁନୁ। ଆମକୁ କଲ୍ ଆସିଲା ଯେ ଜଣେ ବୃଦ୍ଧ ଲୋକଟେ କୂଅରେ ଗଳି ପଡ଼ିଛନ୍ତି ଆଉ ସେ ଗୋଟେ ରସିକି ଧରିକି ଅଛନ୍ତି, ଆପଣ ଆସନ୍ତୁ ରେସ୍କ୍ୟୁ। ଆମେ ସାଥିରେ ଆମେ କଲ୍ କରି ସାଥିରେ ସମସ୍ତେ ବାହାରି ପଡ଼ିଲୁ, ସେ ଷ୍ଟାଫ୍ମାନେ କଲ୍ କଲେ, ପହଞ୍ଚିଲା ବେଳକୁ ସେ ଦେଖିଲା ବେଳକୁ ଲୋକଟେ ଅଛି, ସେନ୍ସ ଅଛି। ଆଉ କୂଅଟା ବହୁତ କ୍ରିଟିକାଲ୍ କୂଅ ଥିଲା, ସେଇଟା ବାମ୍ପି ଭଳିଆ ଥିଲା ସବୁ ବାମ୍ପିଟା, ତା ଭିତରେ ବହୁ ରେସ୍କ୍ୟୁ କରିବା ପାଇଁ ବହୁତ କଷ୍ଟ ହେଉଥିଲା। ଆଉ କଷ୍ଟଟା ଏଇଟା ଥିଲା ଯେ ଭିତରେ କୂଅ ଭିତରେ ନନ୍ଦଗରା ଯେଉଁ ସ୍ଲାବ୍ ନନ୍ଦଗରା ବସିଛି ସେଇଟା ସବୁ ଖାଇଯାଇଥିଲା, ନଷ୍ଟ ହୋଇଥିଲା, ଆସ୍ତେ ଆସ୍ତେ ଗୋଟେ ଗୋଟେ ତଳୁ ଗଳି ଯାଉଥିଲା, ଆଉ ଯାହାକି ମାଟି ଧଲକା ବି ଖସୁଥିଲା। ଭୟଟା ଥିଲା ଏଇଟା, ଆଉ ରେସ୍କ୍ୟୁ କରିବା ବହୁତ କଷ୍ଟ ହେଉଥିଲା, କୂଅରେ ବୁଲି ହେଉଥିଲା, ମୁଭ୍ କରିହେଉନଥିଲା, ସେଥିପାଇଁ ଆମକୁ ଟିକେ କଷ୍ଟ ହେଲା ବହୁତ। ରେସ୍କ୍ୟୁ ହୋଇଗଲା ଆଉ ଲୋକ ଠିକ।